ଉତ୍ତର ପଣ୍ଟିମ ତଥା ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଫଳରେ ଆଜି ପଣ୍ଢିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଲଘୁଚାପ ପ୍ରଭାବରେ ଆଗାମୀ ଦୁଇ ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା କୋରାପୁଟ ମାଲକାନଗିରି କଳାହାଣ୍ଡି କନ୍ଧମାଳ ରାୟଗଡ଼ା ଇତ୍ୟାଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର କେନ୍ଦୁଝର ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏନେଇ ଅଧିକ ଶୁଣାପାଇଁ ଅଛନ୍ତି ଆମ ପ୍ରତିନିଧି ସ୍ୱପ୍ନା ଅଛନ୍ତି ସ୍ୱପ୍ନା ଜାଣିବାକୁ ଚାହୁଁଛୁ ଯେ ପାଣିପାଗ କେନ୍ଦ୍ର ତରଫରୁ ଆଗାମୀ ଚବିଶ ଘଣ୍ଟା ପାଇଁ କ'ଣ ଆକଳନ କରାଯାଇଛି ଦେଖନ୍ତୁ ଅପୂର୍ବ ଯେଉଁଭଳି ଭାବରେ ବର୍ଷାର ଆଶଙ୍କା ଓଡ଼ିଶାରେ ସମସ୍ତେ ଅନୁଭବ କରୁଥିଲେ ଏବଂ ଯାହା ଆଶା ରହିଥିଲା ଯେ ବର୍ଷା ଅଧିକରୁ ଅଧିକ ପରିମାଣରେ ହେବା ପାଇଁ ଏବଂ ଗତକାଲି ଯଦି ଦେଖିବା ପାଣିପାଗ ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସିଛି ଯେ ଉତ୍ତର ପଶ୍ଚିମ ଯେଉଁ ସଂଲଗ୍ନ ଅଞ୍ଚଳ ରହିଛି ସେଠି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଯାହାଫଳରେ ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ ବର୍ଷା ହେବ ଏବଂ ଦେଶର ଯେଉଁ କଥା ଅଛି ଯେ ରାଜ୍ୟରେ ଓଡ଼ିଶାକୁ ବେଶୀରୁ ବେଶୀ ବର୍ଷା ହେବ ବୋଲି ଯାହା ଆକଳନ କରୁଛି ପାଣିପାଗ ବିଭାଗ বিভাগ যদি দেখিবা ৰাজ্যৰে অচাছ ঘণ্টা অৰ্থাৎ শনিবাৰ ৰবাৰ দুইদিন ধৰিকি বৰষাৰ পৰিমাণ অধিক অধিক ৰব সোমবাৰ দিন এয়া ধীৰে ক্ৰমশ বৰ্ষাৰ পিমাণ কম ৰ এই যি অৰ্চা ঘণ্টা বৰ্ষা ৰব তা প্ৰভাৱৰে ৰাজ্যৰ অনেক অঞ্চল বা অনেক জিলা মানুহ ৰেড য়েল' ৱাৰ্ণিং জাৰি কৰিছে পাণিপাগ বিভাগ যদি কথা কয় দক্ষিণ ওড়াৰে অধিক অধিক বৰ্ষা হৈ পাৰে অৰ্থাৎ গঞ্জাম গজপতি ৰায়গড়া ইয়ে তমাম অঞ্চলৰ বৰষাৰ পৰিমাণ অধিক ৰ অধিক ৰখা দেখ কেন্দ্র বিভাগ যা ভুবনেশ্বর আঞ্চলিক পাণিপাগ সূচনা দিয়েছে যে রাজ্যের জুন্স জুন্ পহিলু এবং অগষ্ট আজিকা দিন পর্যন্ত বর্তমান ছশো এগারো পয়েন্ট যা স্বাভাবিক বর্ষা ঠু একশ প্রত কম রয়েছে সেপটে যদি নিউটিয়া বর্ষার কথা দেখা তাহলে কটক জগৎসিংহপুর খোর্ধা কোরাপুট মালকানগি ইয়ে পাঁচটি জেলার বর্ষা ভাল বর্ষার পরিমাণ ভালো হয়ে অন্য পঁচিশটি জেলার অপেক্ষাকৃত কম

ଥିଲେ ଯେ ଆଗାମୀ ଅଠଚାଳିଶ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ ଏବଂ ଏହା ଫଳରେ ଲଘୁଚାପ ଜନିତ ବର୍ଷା ଫଳରେ ରାଜ୍ୟରେ ଧିମେଇ ପଡ଼ିଥିବା ଚାଷ କାର୍ଯ୍ୟ ପୁଣି ଥରେ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି